ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ଅଭିଯୋଗ ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଉତ୍କଟ ରୂପ ଧାରଣ କରିଛି। ଏଥିରେ 4 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ପୁରୀ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। କଣାସର ଗଡ଼ିସା ଗଦା ଏବଂ ଜାଗୁଳେଇ ପଦର ଗାଁରେ ପୁରୀ ଜିଲ୍ଲା ପ୍ରଶାସନ ସହିତ ପୁରୀ ସିଡିପିଓ ପହଞ୍ଚି ଗ୍ରାମବାସୀଙ୍କୁ ସଚେତନ କରାଇଛନ୍ତି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ପିଇବାକୁ ପରାମର୍ଶ ଦେବା ସହ ଦୟାନଦୀର ପାଣି ଆଦୌ ବ୍ୟବହାର ନ କରିବାକୁ କହିଛନ୍ତି। ବିଶେଷକରି ନଦୀ କୂଳିଆ ଗାଁର ଲୋକଙ୍କୁ ନଦୀ ଜଳ ବ୍ୟବହାର କରିବାକୁ ବାରଣ କରାଯାଇଛି। ପୁରୀ ଜିଲ୍ଲା ପାନୀୟ ଜଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦେବାକୁ କହିଛନ୍ତି। ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ବଣ୍ଟନ କରିଛି ସ୍ୱାସ୍ଥ୍ୟ ବିଭାଗ। टैंकर जहाँ लगी बर्तमान यहाँ आम रहीकि गाँव में एनश्योर करूँ जिते रिक्वायरमेंट अच्छी लोकंर ड्रिंकिंग वाटर सप्लाई आम जोगेदेबू एवं समस्त अनुरोध करूँ कि बर्तमान से नई पानी व्यवहार न करने। बर्तमान जहाँ ट्यूबवेल अच्छी से व्यवहार करुँचे जहाँ आडिशनाली जहाँ रिक्वायरमेंट अच्छी पीवा पानी आम टैंकर जोगेदेबू। 4टा ट्यूबवेल चली बाद भी ट्यूबवेल को छाड़ा पर भी जहाँ रिक्वायरमेंट अच्छी टैंकर दि जाऊँगी एनश्योर करूँ सेटा चलो। मेगा वाटर सप्लाई चली कमिशनिंग पर्यंत आम एनश्योर करूँ पानी देवाई कौन प्रकार असुविधा।